ନଇଁ କେବଳ ବର୍ଷ ମାସ ଦିନ ଦଣ୍ଡ କର୍ମେ ଯିଏ ନର କର୍ମ ଏକାତାର ଜୀବନର ମାନ ଦଣ୍ଡ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏହି ଉକ୍ତିର ସର୍ବକାଳୀନ ପ୍ରାସଙ୍ଗିକତା ରହିଛି। ଏହା କେବଳ ଜଣେ ବ୍ୟକ୍ତି ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ଏହା ଏକ ସମାଜ, ଏକ ଦେଶ, ଏକ ରାଜ୍ୟ ପାଇଁ ମଧ୍ୟ ଯଥାର୍ଥ ପ୍ରାସଙ୍ଗିକତା ବହନ କରେ। ଉତ୍କଳମଣିଙ୍କ ଏହି ପ୍ରସିଦ୍ଧ ଉକ୍ତିକୁ ଯଦି ଆମେ ବ୍ୟାପକ ଭାବେ ଗ୍ରହଣ କରିବା, ତେବେ ଏହାକୁ ଉତ୍କଳ ବା ଓଡ଼ିଶାର ସନ୍ଦର୍ଭରେ ମଧ୍ୟ ଆଲୋଚନା କରିପାରିବା। ଆଜିର ଓଡ଼ିଶା ନିଶ୍ଚିତ ଭାବରେ ଅନେକ ବିକାଶ କରିଛି, ଅନେକ କ୍ଷେତ୍ରରେ, ଅନେକ ଦିଗରେ। କିନ୍ତୁ ଏ ବିକାଶ ପଛରେ ରାଜ୍ୟ ସରକାରଙ୍କର ଯେତିକି ଯୋଗଦାନ ରହିଛି, ତାଠାରୁ ଅଧିକ ରହିଛି କେନ୍ଦ୍ର ସରକାରଙ୍କର। ଏକ ସଂଘୀୟ ଏବଂ ଜନମଙ୍ଗଳକାରୀ ରାଷ୍ଟ୍ରରେ ଏହା କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଯେ ସେ ରାଜ୍ୟମାନଙ୍କର ଯଥୋଚିତ ବିକାଶ ପାଇଁ ସହଯୋଗ କରିବେ। କିନ୍ତୁ ଦେଖାଯାଇଛି ଯେ ବିଗତ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରିଆସିଛନ୍ତି। କିନ୍ତୁ ଏହା ସତ୍ୟ ମଧ୍ୟ, କେନ୍ଦ୍ରରେ ଯେତେବେଳେ ବି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଆସିଛି, ସେତେବେଳେ ଓଡ଼ିଶାକୁ ଅଧିକ ସୁବିଧା ସୁଯୋଗ ମିଳିବା ସହିତ ଏହାର ସାଂସଦମାନଙ୍କୁ ମନ୍ତ୍ରିମଣ୍ଡଳରେ ଭଲ ସ୍ଥାନ ମିଳିଛି। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରରେ ଓଡ଼ିଶାରୁ ଏବେ 3 ଜଣ ମନ୍ତ୍ରୀ ଅଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗରେ। ଦେଶର ସବୁଠାରୁ ମର୍ଯ୍ୟାଦାଜନକ ଶିକ୍ଷା ଦକ୍ଷତା ବିକାଶ ବିଭାଗ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ ସ୍ୱାଭିମାନୀ ଏବଂ ତୁଙ୍ଗ ନେତାଙ୍କୁ ମିଳିଛି। ଏହା ପୂର୍ବରୁ ଶ୍ରୀ ପ୍ରଧାନ ଗୁରୁତ୍ୱପୂର୍ଣ୍ଣ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ମନ୍ତ୍ରୀ ଭାବରେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ମଙ୍ଗୁଆଳର ଭୂମିକା ଗ୍ରହଣ କରିଛନ୍ତି। ନରେନ୍ଦ୍ର ମୋଦିଙ୍କ 9 ବର୍ଷର ଶାସନ କାଳରେ ଓଡ଼ିଶାକୁ କ'ଣ ମିଳିଛି, ତାହା ଆମ ସମସ୍ତଙ୍କୁ ଜାଣିବା ଦରକାର। କାରଣ ଅନେକ ସମୟରେ ରାଜନୈତିକ ଫାଇଦା ପାଇଁ ମିଥ୍ୟା ଏବଂ ବିଭ୍ରାନ୍ତିକର ତଥ୍ୟ ଆମକୁ ଦିଆଯାଇଥାଏ। ଏଣୁ ପ୍ରକୃତ ସତ୍ୟ ଜାଣିବାର ଆମ ସମସ୍ତଙ୍କର ଅଧିକାର ରହିଛି। ସ୍ୱଳ୍ପ ସମୟ ମଧ୍ୟରେ ଏହି ବ୍ୟାପକ ପ୍ରସଙ୍ଗକୁ ଆମେ କେତେକ ଏପିସୋଡରେ ବିଭାଜନ କରିପାରିବା। ଏଣୁ ଏହି ଦୃଷ୍ଟିରୁ ଆଜି ଆମେ କେବଳ ଆଲୋଚନା କରିବା ଢେଙ୍କାନାଳ ଜିଲ୍ଲା ପାଇଁ କେନ୍ଦ୍ର ସରକାରଙ୍କର କ'ଣ ଅବଦାନ ରହିଛି। ଏହି ଜିଲ୍ଲା ପ୍ରତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଶୁଭଦୃଷ୍ଟି ରହିଥିବାରୁ ଏହି ଜିଲ୍ଲା ପାଇଁ ମିଳିଥିବା କେନ୍ଦ୍ରୀୟ ସହାୟତା ବିଷୟରେ କହିବା ଅଧିକ ସମୀଚୀନ ହେବ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟା କ୍ରମେ ଢେଙ୍କାନାଳ ଜିଲ୍ଲାର ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମୀଣ ଅଞ୍ଚଳରେ କେବଳ 79,249ଟି ପରିବାରକୁ ଘର ନିର୍ମାଣର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ 54,959 ଘର ସମ୍ପୂର୍ଣ୍ଣ ହୋଇସାରିଛି। ସେହିପରି ସହରାଞ୍ଚଳ ଯେପରିକି ହିନ୍ଦୋଳ, ଢେଙ୍କାନାଳ, କାମାକ୍ଷାନଗର ଏବଂ ଭୁବନରେ 10,305ଟି ଘର ମଞ୍ଜୁର ହୋଇଥିବା ବେଳେ 6,310ଟି ଘର ସମ୍ପୂର୍ଣ୍ଣ ହୋଇଛି। ଜଳଜୀବନ ମିଶନ ଅନ୍ତର୍ଗତ ଜିଲ୍ଲାରେ ପ୍ରାୟ 75 ଭାଗ ଅର୍ଥାତ୍ 2,02,788 ପରିବାରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 9,44,815 ଜଣ ଗରିବ ଲୋକଙ୍କୁ ମାସିକ 5 କିଲୋ ଚାଉଳ ମାଗଣାରେ ମିଳୁଛି। ସ୍ୱଚ୍ଛ ଭାରତ ମିଶନରେ 2,72,864 ପରିବାରକୁ ଶୌଚାଳୟ ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ 1,69,758 ଅର୍ଥାତ୍ ପ୍ରାୟ 2 ଲକ୍ଷ ପରିବାରକୁ ମାଗଣାରେ ଏଲ୍ପିଜି ଗ୍ୟାସ୍ ସଂଯୋଗ ଦିଆଯାଇଛି। ଏହା କୌଣସି ଛୋଟିଆ କଥା ନୁହେଁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏହି ଜିଲ୍ଲାରେ 2014 ମସିହା ପରଠାରୁ 666 କିଲୋମିଟର ଲମ୍ବର 142ଟି ରାସ୍ତା ନିର୍ମାଣ କରାଯାଇଛି। ଏହା ନିଶ୍ଚିତ ଭାବରେ ଏକ ଭଲ ଉପଲବ୍ଧି। ଅଟଳ ପେନ୍ସନ୍ ଯୋଜନାରେ ଜିଲ୍ଲାର 63,395 ଜଣଙ୍କୁ ମାସିକ ପେନ୍ସନ୍ ଦିଆଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ 83,974ଟି ଘରକୁ ମାଗଣା ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ଲୋକମାନଙ୍କୁ ଶସ୍ତାରେ ଔଷଧ ଯୋଗାଇବା ପାଇଁ ଢେଙ୍କାନାଳରେ କେବଳ 10ଟି ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ସ୍ଥାପନ କରାଯାଇଛି। ସେହିପରି ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ପ୍ରାୟ 62,000 ବୃଦ୍ଧ ଉପକୃତ ହୋଇଛନ୍ତି। ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନରେ ଜିଲ୍ଲାର 1,67,944 ପରିବାରକୁ ସାମିଲ କରାଯାଇ 16,2
236ଟି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି। ପ୍ରାକୃତିକ ଗ୍ୟାସ୍ ପାଇପଲାଇନ୍ ମଧ୍ୟ ଢେଙ୍କାନାଳ ଏବଂ ଅନୁଗୁଳ ଦେଇଯାଇଛି। ରେଲୱେ କ୍ଷେତ୍ରରେ ଢେଙ୍କାନାଳକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି। ଅନୁଗୁଳ ସୁକିନ୍ଦା ରୋଡ଼ ନୂତନ ରେଳ ଲାଇନ୍ ଦ୍ୱାରା ଜିଲ୍ଲାର ପରଜଙ୍ଗ, କାମାକ୍ଷାନଗର, ମୁକ୍ତାପୋଷି ଏବଂ ଭୁବନ ଆଦି ଅଞ୍ଚଳକୁ ପ୍ରଥମ ଥର ରେଳ ଯୋଗାଯୋଗ କରାଯାଇଛି। ମହିମା ଗାଦି ଜୋରନ୍ଦାର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ସମୟରେ ଭାରତ ସରକାରଙ୍କ ପେଟ୍ରୋଲିୟମ ବିଭାଗ ଦ୍ୱାରା ସହାୟତା ଯୋଗାଇ ଦିଆଯାଇଛି। ଏହା ବ୍ୟତୀତ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ବିଦ୍ୟାଳୟର ଉନ୍ନତିକରଣ କରାଯାଇଛି। ଏହା ବାଦ ଅନେକ କ୍ଷେତ୍ରରେ କେନ୍ଦ୍ର ସରକାର ଏହି ଜିଲ୍ଲାକୁ ସହାୟତା ଏବଂ ସହଯୋଗର ହାତ ବଢ଼ାଇଛନ୍ତି, ଯେଉଁଥିରୁ ଏହା ପ୍ରମାଣିତ ହେଉଛି ଯେ ମୋଦି ସରକାର ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଜିଲ୍ଲା ପ୍ରତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି, ଯାହା ଫଳରେ ଢେଙ୍କାନାଳ ଆଜି ବିକାଶର ପଥରେ ଅଗ୍ରସର ହେଉଛି।